କେନ୍ତା ଅଛନ୍ ଆପଣ ମାନେ? ମୁଇଁ ତ ଭଲ ଅଛେ, ଆଶା କରୁଛେ ଆପଣ ମାନେ ବି ସମସ୍ତେ ଭଲରେ ଥିବେ। ଆଉ ଏଇଟା ଆର ଭଲ ଟାଇମ୍ ହେ, ଥଣ୍ଡା ତ ବହୁତ ଲାଗ୍ଲାନ, ରାତି କାମ କରିବା କିଛି ମନ ଲାଗ୍ବାର ନେଇଥିଲି, ଟିକେ ଜଲ୍ଦି ବୋଲି ରହିଦେମୁ, ରାତି ରହିବ ଥଣ୍ଡା ଲାଗୁଛି କି ନେଇଥିର୍ ଲାଗି ଟିକେ ଭଲ ଲାଗ୍ବାନି ରନ୍ଧାବଢ଼ା କରବାର୍ ଲାଗି। ଆଉ ଆଜିକା ଆମେ ଭାତ ନେଇ ରାନ୍ଧୁ, ଭାତ ରାନ୍ଧିଲେ ଖୁରିନା ଜହ ଲଟକା ଆସିକି ନେଇଥିଲେ ମା, ରୁଟି ଆଉ ତରକାରୀ କର୍ମା ବେଟେ ବେଲେ ଆସିନି, ମିକ୍ସ ତରକାରୀ ତାପରେ କାଟିବେ, ମିକ୍ସ ଏଇଟା ତୁନ୍ ଶାଗ କାଟିବେ, ଆଉ ମୁଇଁ ରାନ୍ଧିମି ମିକ୍ସ ତରକାରୀ ରାନ୍ଧିମି, ରାତି ରୁଟି କର୍ମୁ। ତ ଠିକ୍ ଅଛି, ଫେର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଏଇଟା ଦେଖୁନ୍ ଦୁଇ ପର ଟାଇମ୍ ହେ, ମାନେ ଆର ଭଲ ଟାଇମ୍, ଆଉ ଏଇଟା ମୋର ମାମା ବସିଛନ୍, ଆଉ ଛୁଆମାନେ ସାଇକେଲ ଚଲୁଛନ୍ ଦୁଆରେ, ସାଇକେଲ ମାନେ ବଢ଼ିଆ କରି ଚଲାସନ୍, ହେଲେ ମୋତେ ଡର ଲାଗ୍ସି, ପଡ଼ି ପୁଡ଼ା ଗଲେ ହାତ ଉତା ଭାଙ୍ଗିଗଲା, ହାତ ଗୋଡ଼ କେମିତି କେନ୍ଦା ଭାଙ୍ଗିଗଲା କମ୍ କରା ଆଜ୍ଞା। ଆଉ ଗୋଟେ ଆମର ପାଖରେ ଛୁଆ ଗୋଟେ ଏନ୍ତା ସାଇକେଲ ଚଲଉଥିଲା, ଆଉ ପଡ଼ିଲା ତାର ଗୋଡ଼ ଭାଙ୍ଗି ଯାଇଛେ, ଯେ ତିନି ମାସ ରେଷ୍ଟ କରିଛନ୍, ଆଉ ଅପରେସନ୍ ବି ହେଇଛେ, ସେଥିରେ ମୁଁ ମନା କରିଥିଲି ସାଇକେଲ ଶୁଖିଲା ନାଇଁ ଚଲାବ ବା ବୋଲିକରି ମନା କରସି ବି। ଆଉ ଏଇଟା ମୋର ବାବାର ସାଙ୍ଗମାନେ ବୋଲେ ବାବା ନୁ ଟିକେ କମ୍ ଏଜ୍ର, ବାବା ଦେହ ଭଲ ନ କିନି ବୋଲେ ବାବା ନିକେ ଆସନ୍ ବଡ଼ ଭାଗି, ଆଉ କଥା କଥି ଲାଗ୍ସନ୍, ତିନି ଜଣ ମିଶିକରି ସବୁଦିନ ଆସନ୍, ଏମାନେ ବସନ୍ ବାବା ଆଉ ଇ ଦୁଇ ଜଣ ବାହାରେ ବସନ୍, ଆଉ କଥା ଲାଗ୍ସନ୍ ବୋଲେ ବାବା ଦେହ ଭଲ ନ ତ ବୋଲେ ଘରକେ ଏଇଟା ବୁଲି ଆସିଛନ୍, ଆଉ କଥା ଲାଗୁଛନ୍, ବାବାକେ ଟିକେ ଟିକେ ଭଲ ଲାଗ୍ନ, ପୁରା ଭଲ ନୁର ଲାଗେ। ଆଉ ଏଇଟା ମୁଇଁ ରନ୍ଧା ଘରକେ ପଲେଇ ଆଲିନ, ଏଠିନି ତରକାରୀ ରାନ୍ଧିବି ବୋଲି ନାଇଁ କହୁଥିଲି କେଁ, ତରକାରୀ ରାନ୍ଧିବି ବୋଲି କଡ଼େଇ ତେଲ ଦେଲି ନ, ପିଆଜ ଫୁଜି ସବୁ ଦେଇକରି, ମସଲା ମସଲି ଦେଇକରି ତରକାରୀକେ ପହିଲା ଭାଜିକିରି ବି ମୁଇଁ କେବେ କେବେ ରାନ୍ଧସିଁ ତରକାରୀ, ବାକି ଆଜିକା ନାଇଁ ଭାଜେ, ପିଆଜ ମସଲା ଭାଜିଦେମି, ଆଉ ତରକାରୀକେ ହେ ମସଲା ଥି ସନ୍ତୁରି ଦେମି, ନୁନ ନୁନା ଦେଇକରି ଏନ୍ତା ଅଧା ଘଣ୍ଟା ବାକି କମ୍ ଆଞ୍ଚରେ ଖାପି ଦେଲେ ତାପରେ ସିଝିଯିବା, ଆଉ ରାତି ରୁଟି କରାହେବା। ରୁଟିଟା ମା କରସନ୍ ବଡ଼ ବାଗି, ମା ବଡ଼ ମା ବାପା ଏମାନେ ମିଶିକିରି କରସନ୍, ମୋତେ ରୁଟି ଚିଟକା ଚୁଟକି କରାକୁରିଟା ମୋତେ ଝକ ପଧରା ଲାଗ୍ସି, ସବୁଥିରୁ ସଜର ବୁତା ବେଲେ କାଁ କରବ, ବାକି ଚିଟକିବାରଟା ମୋତେ ମାନ କଡ଼ା ଲାଗ୍ସି, ରୁଟି ଚିଟକା ତ ମୋତେ ସବୁଥିରୁ ଝକ କଡ଼ା ଲାଗ୍ସି। ଆଉ ଠିକ୍ ଅଛେ, ଫେରେ ଆମର ଘରେ କିନି ଭେଜ୍ ଖାଇବାର ଲୋକ ଖାଲି ମୋର ମା, ନହେଲେ ସବୁ ବଡ଼ ବାଗି ନନଭେଜ୍ ସବୁ ଖାଏସନ୍, ତାମାନେ ମାଛ ମାଂସ ଅଣ୍ଡା ସବୁ ଖାଏସନ୍ ସମସ୍ତେ। ବେଲେ ତରକାରୀ କରା ହେଇଥିଲା ବେଲେ ବାପା ଫୋନ୍ କରିଥିଲେ, ଚିନି ପଚାରିଲେ କାଣା ରାତି କାଣା କରବା ଅଛେ ବୋଇଲେ, ବେଲେ ସୁମି କହିଲା ରୁଟି ଆଉ ତରକାରୀଟା ମା ନାନୀ ରାନ୍ଧୁଛନ୍ ବୋଇଲା, ବେଲେ ଚିକେନ୍ ଚୁନା ନେମା କେଁ ବୋଇଲେ, ଆମେ କହିଥିଲୁ ଆକ୍ଚୁଆଲି ଆଜିକା ରାତି ତାମାନେ ଚିକେନ୍ ଆନ୍ବାର ପ୍ଲାନିଂ ଥିଲା, ବାକି ଏଥିନି କହିଥିଲି ଦେଇଥିଲୁ ନଥାଉ ନେ ଆନୁ, ଏମିତି ରୁଟି ଆଉ ତରକାରୀ ଖାଇଦେମା କେତେ ଶୀତ ମାସ ଏବେ ଜହ ଲଟକା ସରକା ହେଲେ ଭଲ ଲାଗେନି ବୋଲିକିରି, ବାକି ବାପା ଟିକେ ନେଉଛେ ବୋଇଲେ, ବେଲେ ଆଉ କାଁ କରବ ବୋଲେ ଆଣିଲେ ସୁମି ରାନ୍ଧ୍ବା, ଏଇଟା ମୁଇଁ ଆଣିଦେସି, ଆଉ ସୁମି ଚିକେନ୍ ରାନ୍ଧ୍ବା, ମା ରୁଟି ରୁଟା କରିବେ ନ, ମାନେ ମୁଇଁ ଛୁଆଙ୍କୁ ରାନ୍ଧି ସାରେ ବି ଛୁଆଙ୍କୁ ପଢ଼ାମି, ନାଇଁ ପଢ଼ାଲେ ବି ନାଇଁ ହେବାର, ତାଙ୍କର ପୁରା ଅନଲାଇନ୍ କ୍ଲାସ୍ ହେଉଛେ, ନିଜକୁ ସବୁ ଦେଖବାକେ ପଡ଼ୁଛେ କି ନି, ସ୍କୁଲ ଗଲେ କେନ ମ୍ୟାଡ଼ାମ୍ ମାନେ ଟିକେ ଶିଖାତେ, ଅନଲାଇନ୍ କ୍ଲାସ୍ ଟି କେତେ ଶିଖିବେ ହେଲେ, ଏମାନେ ଯେନ୍ଟା ମ୍ୟାଡ଼ାମ୍ କହୁଛନ୍ ଡରବାର ବି ନାଇଁ, ଡରବେ ଥୋଡ଼େକି, ଆଉ ଏମାନେ ତ ଶୋଇ ବସିକିରି ପାଠ ପଢ଼ୁଛନ୍ ଘରେ, ବୋଲେ ନିଜକୁ ସବୁ ଦେଖବାକେ ପଡ଼ୁଛେ, ବୋଲେ ଯେମି ଦୁଇଜଣଙ୍କୁ ପଢ଼ାମି ଟିକେ, ତାପରେ ଫେରେ ରୁଟି ରୁଟା କଲେ କରି କରା ଲାଗ୍ମି, ଆଉ ସୁମି ବନାବା ଚିକେନ୍, ବୋଲେ ଆମେ ରୁଟି ଆଉ ଚିକେନ୍ ଖାଇମୁ, ଏମାନେ ଯେମାନେ ନାଇଁ ଖାନ୍ ରୁଟି ଆଉ ତରକାରୀ ଖାଇବେ।
ମୁଇଁ ତରକାରୀକେ ବସେଇଦେଲି ନ, ଟାଇମ୍ ଲାଗ୍ବା ତରକାରୀ ହେବାର୍କେ, ବେଲେ ଇଆଡ଼େ ମାଆ ଚାହା ପିସନ୍ ତ, ମାଆ ବଡ଼ ମାଆ ବାବା ସବୁ ପିସନ୍, ବେଲେ ତମକୁ ଲାଗି ଚାହା ବନଉଛେ। ଇମାନେ ଧନମନ୍ତ୍ରୀ ପତ୍ର ଗୁଟେ ଆମର ଘରେ ଜଗା ହେଇଛେ, ସେଟା ଦେଇକିରି ପିସନ୍ ଚାହା, ସେଟା ଦେଲେ ଭଲ ଲାଗ୍ସି, ତାର ସେଣ୍ଟ୍ଟା ତା ମାନେ ଭଲ ଆସି, ଆଉ ଥଣ୍ଡା ଥୁଣ୍ଡି ଦେଲେ ବି କାମ ଦେସି, ସେଥିର୍ଲାଗି ସେଟା ଏଇଟା ପାଣିଥି ରଖିଛେ ଧୋଇକରି, ଆଉ ସେଟା ବି ଲଗାମି ଏଠି, ଆଉ ଗୁଟମରିଚ ବି ଲଗାମି, ଗୁଟମରିଚ ପାଉଡ଼ର, ଶୁଠି ପାଉଡ଼ର ଟିକେ ଲଗାମି, ଆଉ ଧନମନ୍ତ୍ରୀ ପତର୍, ଚିନି, ଯାହା ସବୁ ଦେଇକରି ଏଇଟା ଫୁଟେଇ ଦେମି। ଏଇଟା ଦେଖ ଦୁଇ ଜଣ ଆଇଛନ୍, ଏଇଟା ଆଉ ଇ କପ୍ତି ଏଇଟା ପହିଲା ଢାଲ୍ବ, ସେ କପ୍ତି ପହିଲା ଢାଲ୍ବ ବୋଲଛନ୍, ଏଇଟା ଆସିଛନ୍, ଆଉ ଏଇଟା ଚାହା ମୋର ରେଡ଼ି ହେଇଗଲାନ, ସମକୁ ଦେଇଦେମି, ଚାହା ବାବାକେ ବଡ଼ ମାଆକେ ମାଆକେ ସମକୁ ଦେଇଦେମି, ତାପରେ ଛୁଆମାନଙ୍କୁ ପଢ଼ାମି, ଟିକେ ତରକାରୀ ହେଉଛେ ସିଆଡ଼େ, ଛୁଆମାନଙ୍କୁ ପଢ଼ାମି, ପଢ଼ି ପଢ଼ା ସାରିଲେ ଫେରେ ଖୁଆଇକିରି ଶୋଇଲେ ଯାଇକି ନାଇଁ, ଶୋଇଲେ ବି ରାତି ଜହର ଲେଟ୍ ହେଇଗଲେ ସକାଳୁ ଜଲ୍ଦି ଉଠି ନାଇଁ ହେବାର, ଆମର ଛୁଆମାନେ ଜଲ୍ଦି ଶୁଅନ୍ ନାଇଁ, ଶୁଆଲେ ବି ବହୁତ ଟାଇମ୍ ଲାଗ୍ସି, ଘଣ୍ଟେ ପରେ ଯାଇକିରି ଶୋଇସନ୍, ବାବୁ ତ ଜହର ଲେଟ୍ କରୁଛି ସବୁଦିନ, ମାନେ 12 ବଜେ ଦେଉଛେ, ଯେତେବେଳେ ଶୋଇଲେ ବି 12 ବଜେ ଦେସି, ଆଉ ବୁଇ ଟିକେ ଜଲ୍ଦି ଶୋଇ ପଡ଼୍ସି, ଆଉ ସିଆଡ଼ୁ ଜଲ୍ଦି ଉଠେ ନାଇଁ, ସିଆଡ଼ୁ ସକାଳୁ ଫେରି କ୍ଲାସ୍ ଥିସି 9 ବଜେ, 8 ବଜେ ଉଠ୍ବେ ବେଲେ ଜଲ୍ଦି ହର୍ବରେ ତର୍ବରେ କ୍ଲାସ୍ କରାବାରଟା, ଫେରି ପୁରା ମାନ କଡ଼ା ଯାଇଛି, ଖୁଇ ବି ନାଇଁ ପାରେ ଭଲ୍ କରିମି, ତୋର ସହିତ ତୋତେ ଖୁଆସି, ଆଉ ଜଲ୍ଦି କ୍ଲାସ୍ କରାସି, ସେଥିରେ ରାତି ଟିକେ ଜଲ୍ଦି ଶୋଇଦେଲେ ଠିକ୍ ହେସି, ସବୁ ଖୁଆଲେ ବି ଜଲ୍ଦି ଉଠିକରି କାମ କୁଆ ସବୁ କରିକିରି ଖୁଇ ଖୁଆ କରିବି, ଟାଇମ୍ ଥିସି, ଆଉ ଲେଟ୍ ହେଲେ ଟାଇମ୍ ନାଇଁଥାଏ, ଆଉ ହର୍ବରେ ତର୍ବରେ ସବୁ କର୍ବାକେ ପଡ଼୍ସି। ଏଇଟା ଦେଖନ୍ତୁ ତରକାରୀ ହେଇଗଲାନ, ଆଉ ଟିକେ ଗଲେ ରୁଟି ରୁଟା କର୍ମୁ, ଆଉ ଖାଏମୁ, ତାପରେ ସବୁ ଶୋଇ ପଡ଼୍ମୁ, ଆପଣମାନେ ବି ଜଲ୍ଦି ଖାଇ ଖୁଆ କରି ଶୋଇ ପଡ଼ୁ। ମୌସୁମି ରାନ୍ଧୁଛି ଚିକେନ୍, ରୁଟି ଥିଟା ଖାଏମୁ ଆମେ, ମୌସୁମି ପୁରା ମସ୍ତ ରାନ୍ଧୁଛି, ପୁରା ଯେନ୍ଟା ରାନ୍ଧୁଛି ପୁରା ସୁସ୍ଥା ସୁସ୍ଥା ରାନ୍ଧୁଛି, ମୁଇଁ ଟିକେ ହର୍ବରେ ହର୍ବରେ ରାନ୍ଧୁଛି, ସେଥିର୍ଲାଗି ନହେଲେ ଇ ପୁରା ସୁସ୍ଥା ସୁସ୍ଥା ରାନ୍ଧ୍ବା, ମୋତେ ତା'ର ଜହ ଟେଷ୍ଟ ଲାଗ୍ସି ଥିଲି। ଆଉ ଆମର ସୁମିର ଗୋଟେ ବି ଚ୍ୟାନେଲ୍ ଅଛେ, ଖାଲି ଖାନା ତାମାନେ ରାନ୍ଧବାର ରେସିପି ଛାଡ଼ୁଛି, ସେଥିରେ ତାର କାଣ ନାଁ ଗା ସୁମିନ୍ସ ଫୁଡ଼ ଗ୍ୟାଲେରୀ ତାର ନାଁ, ଆପଣମାନେ ଟିକେ ଦେଖିବେ, ମସ୍ତ ମସ୍ତ ଛାଡ଼ିଛି ସେଥିରେ, ସବୁ ରାନ୍ଧି ରାନ୍ଧି ସୁଯୋଗ ଖାଲି ଦେଖୁ ଟିକେ। ସେଟା ଆମର ବାବୁ କଥା ହେଲ, କେତେବେଳେ ଚିକେନ୍ ହେବା ଖାଇମି, ମୋ ମାଉସୀ ଜଲ୍ଦି ରାନ୍ଧବ ବୋଲିକରି, ଆଉ ଏଇଟା ନେଇଛି ଅଟକିଛେ ବିଟା ଆସିକରି, ଜଲ୍ଦି ରାନ୍ଧବ ମାଉସୀ ବୋଲିକରି, କେତେବେଳେ ତ ରାନ୍ଧୁଥିବ ଯେ ଖାଲି ବୋଲଛି। ଏଇଟା ଦେଖନ୍ ମୁଁ ବେଲୁଛେ ରୁଟି, ମୋତେ ସବୁଥିରୁ କଧରା ଲାଗ୍ସି ଏଇ କାମଟା, ରୁଟି ବେଲ ଅଟା ଚିଟକ ଏଇଟା ମୋତେ ସବୁଥିରୁ କଧରା ଲାଗ୍ସି, ତା ମାନେ ମୋତେ ଯଦି କିଏ କହିବେ ଭାତ ତୁନ୍ ସବୁ ରାନ୍ଧ, ମୁଇଁ ଅଟା ଚିଟକିକିରି ବେଲି ଦେଉଛେ, ରୁଟି ବେଲେ ହଁ ବୋଲମି, ଆଉ ବାକି ଅଟା ଚିଟକୁ ଆଉ ରୁଟି ବେଲେ ମୋତେ ସେଇଟା ମାନ ଗଢ଼ା ଲାଗ୍ସି, ଯେତେଟା ତୁନ୍ ବେଲେ ରାନ୍ଧିଦେମି, ମାଂସ ଯଦି ରାନ୍ଧିବା ସେମିତି ଆଉ ମାଂସ ଆଣିଲେ ବି ରାନ୍ଧିଦେମି, ବାକି ଅଟା ଚିଟକିବାରଟା ଆଉ ରୁଟି କଡ଼ାଟା ମୋତେ ସବୁଥିରୁ କଡ଼ା ଲାଗ୍ସି। ଏଇଟା ଦେଖନ୍ ଥରକେ ଦୁଇଟା କାମ, ଇଆଡ଼େ ହେଉଛେ ରୁଟି ଆଉ ସିଆଡ଼େ ହେଉଛେ ପୁରୀ, ବୁଇ ପୁରୀ ଖାଇମି ବଇଲା, ମୁଇଁ ରୁଟି ନେଇ ଖାଇ, ମୋତେ ରୁଟି ବନା ଲାଗେ ବଇଲା, ସେତେ ଟିକେ ପୁରୀ ଜହ ଭଲ ଲାଗ୍ସି ତ, ବେଲେ ପୁରୀ ଖାଇବା ସେ ଆଉ ବାବୁ ରୁଟି ଖାଇବା, ଏତେ ସୁମି କରୁଛେ, ମୁଇଁ ବେଲି ଦେଲି ବେଲେ ସୁମି ଦୁଇ ଜଣ କଲେ ଏଇଟା କରୁଛେ, ଦୁଇ ଜଣ ବଇଛନ୍, ତାଙ୍କ ଥାଲି ଆଉ ଦନା ଦୁନି ବାହାର କରି ବଇଛନ୍, ଭୋଗ କଲାନ ବୋଲି କେତେବେଳେ ହେବା କେତେବେଳେ ହେବା ବୋଲଛନ୍, ଏଇଟା ଦୁଇଟା ରେଡ଼ି ହେଇଗଲାନ, ଦୁଇ ହଜେ ଦେମୁ ଖାଇବାର ଲାଗି। ଏଇଟା ଦେଖୁନ୍ ଦୁଇ ଜଣ ଖାଉଛନ୍, ଜଣେ ଖାଉଛେ ପୁଡ଼ି ଆଉ ଜଣେ ଖାଉଛେ ରୁଟି, ଏଇଟା ତବୁ ଥିଲା ବେଳେ ବାବୁ ମୋତେ କ'ଣ କ'ଣ କହିଦିଅ ଖାଇମି, ତବୁ ଯେ ବେଲା ବେଳେ ଏଇଟା କ'ଣ କ'ଣ କହିଦେଲି, ଆଉ ସେ ଖାଉଛେ ପୁରୀ, ଦୁଇ ଜଣ ଚିକେନ୍ ଦି ଖାଉଛନ୍, ଟମାଟର ଟିକେ ଖାଇମୁ ବୋଇଲେ ଦେଇଛେ ଟିକେ ଟିକେ ଟମାଟର ଛାଡ଼ୁଛନ୍, ଟମାଟର ଟିକେ ମିର୍ଚା ଟିକେ ଜହ ଲାଗିଥିଲା ତ, ବେଲେ ମିର୍ଚା କେନୁ ଖାଇପାରିବା ଜଲଉଥିଲା, ବୁଇ ତ ଦୁଇଟା ପୁଡ଼ିନୁ ପଟେ ହିଁ ଖାଇଲା, ଆଉ ବାବୁ ତାଟା ଖାଇଲା ଦୁଇଟାକୁ, ଏଡ଼େ ଏଡ଼େ ହେଲେ ନାଇଁ ମାନେ ଦୁଇ ପଟ ପୁରୀ କି ଦୁଇ ପଟ ରୁଟି ବି ଖାଇନି ପାରନ୍, ଛୋଟ ଛୋଟ ଛୁଆମାନେ ଖାଇଦେଉଛନ୍, ଆଉ ଏ ଅଧା ଛାଡ଼ିଥିଲା ବୁଇ ବେଳେ ତାଟା, ଆଉ ଆଉ ଅଧା ରୁଟି ଆଣିଲି ଏଇଟା ଖାଇଦେସି ଭଲସେ, ଦୁଇ ଜଣ ଝୁମିଲି ନ, ଦୁଇ ପରେ ଶୋଇନି ତ, ପୁରା ଦୁଇ ଜଣଙ୍କୁ ଶୁଆମି, ଠିକ୍ ଅଛେ, ଗୁଡ଼୍ ନାଇଟ୍। ଭିଡ଼ିଓକେ ମୁଇଁ ଏଠାନେ ରଖୁଛେ, ଯଦି ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା, ମୋର ଭିଡ଼ିଓକେ ଲାଇକ୍ କରିଦେବେ, ମୋର ଚ୍ୟାନେଲ୍ରେ ଯଦି କେହି ବି ନୂଆ ଅଛନ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଯେନ୍ ବେଲ୍ ଆଇକନ୍ଟା ଥିବା ହେତାକେ ବି ଦବେଇ ଦେବେ,
जितेबाला भी मुझे नुआ भिड छाड़मी आपके नोटिफिकेशन सागे सांग पहुँच जाए आप मोर भिडे देखिपारे ठीक अच्छे फिर बाय बाय।